କଣ୍ଟାବାଞ୍ଜି ରେଳବାଇ ଜମିରେ ଥିବା ବିରାଟ ଫୁମ୍ପୁ ପୋଖରୀକୁ ନେଇ ଦୁର୍ନୀତି ଅଭିଯୋଗ ସହ ପୁନରୁଦ୍ଧାର ଦାବି କରିଛି ନାଗରିକ କମିଟି। କଣ୍ଟାବାଞ୍ଜି ସହରରେ ଥିବା ଏହି ବିରାଟ ପୋଖରୀର ପୁନରୁଦ୍ଧାର ପାଇଁ 2017 2,54,92,912 ଖର୍ଚ୍ଚ ହୋଇଥିଲା। ଅଭିଯୋଗ ମୁତାବକ ଏଗ୍ରିମେଣ୍ଟ ଅନୁଯାୟୀ କାମ କରାଯାଇ ନାହିଁ ଏବଂ ସମସ୍ତ ଟଙ୍କା ଖର୍ଚ୍ଚ କରି ଦିଆଯାଇଛି। ସହରର ନାଳ ନର୍ଦ୍ଦମାର ପାଣି ସବୁ ଫୁମ୍ପୁ ପୋଖରୀରେ ପଡ଼ୁଛି, ଯାହାଫଳରେ ପୋଖରୀର ଜଳ ଦୂଷିତ ହେଉଛି। କଣ୍ଟାବାଞ୍ଜି ନାଗରିକ କମିଟି ଏହି ପୋଖରୀର ପୁନରୁଦ୍ଧାର କରିବା ସହ ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀ ଠିକାଦାରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲିଖିତ ଅଭିଯୋଗ ଆଣିଛନ୍ତି। ସ୍ଥାନୀୟ ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ମାନ୍ୟବର ପ୍ରଧାନମନ୍ତ୍ରୀ, କେନ୍ଦ୍ର ରେଳବାଇ ମନ୍ତ୍ରୀ, ଜଳ ସମ୍ପଦ ବିଭାଗ, ଓଡ଼ିଶା ସରକାର ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ପରେ ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ସାଂସଦ ସଙ୍ଗୀତା କୁମାରୀ ସିଂହଦେଓଙ୍କୁ ମଧ୍ୟ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। କମିଟି ପକ୍ଷରୁ ସୁରଥ ବେହେରା, ରସିଆନନ୍ଦ ରାୟ, ପ୍ରଦୀପ ବାଗ, ଅରୁଣ ଆର୍ଯ୍ୟ, ଶଙ୍କର ପୁଟେଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସେ ଯାହା ହେଉ ନା କାହିଁକି, ଏହି ପୋଖରୀର ପୁନରୁଦ୍ଧାର କରାଗଲେ ଅଞ୍ଚଳବାସୀ ବେଶ ଉପକୃତ ହୋଇପାରିବେ। ତାଙ୍କର ଦାବି ହେଉଛି କି ପମ୍ପୁ ଥାଲାରେ ଯେଉଁ ନିର୍ମାଣ ପାଇଁ ଯେଉଁ ପଇସା ଆସିଥିଲା ସେଥିରେ ଦୁର୍ନୀତି ହେଇଛି। ତ ଆଗରୁ ସେ ଗୋଟେ ଚିଠି ଦେଇଥିଲେ, ପୁନର୍ବାର ଦେଇଛନ୍ତି, ତାହାକୁ ଆମେ ଉପରସ୍ଥ ଅଧିକାରୀଙ୍କୁ ପଠାଇଥିଲୁ। ତାଙ୍କ କହିବା ଅନୁସାରେ ଏଇଟା ଗୋଟେ ରେଲୱେର ଜାଗା ଏବଂ ସେଇ ତାଲାବର ପୁନରୁଦ୍ଧାର ପାଇଁ ଏମ୍ଆଇ ଡିପାର୍ଟମେଣ୍ଟକୁ ସେ କାମଟି ଦିଆହେଇଥିଲା, ସେ ଲେଟର ନୋଟ୍ ବି ସେ ଦେଇଛନ୍ତି ଓ ସେଇ କାମଟି ସୁରୁଖୁରୁରେ ହେଇନି, ସେଥିରେ ଦୁର୍ନୀତି ହୋଇଛି ବୋଲି ସେ ଅଭିଯୋଗ କରୁଛନ୍ତି। ପମ୍ପୁ ତାଲାବରେ ମହା ଦୁର୍ନୀତି ହେଇଛେ, 2,54,00,000 ଇନେ ବିନା କାମ କରିକିରି ନେତା ଠିକାଦାର ଅଧିକାରୀ ମିଶିକରି ଖାଇ ଦେଇଛନ୍, ଯେନ୍ଥିର୍ଲାଗି ବନ୍ଦ ବି ଶୁଖିଗଲା, ଇନର ପାଣି ଅଭାବ ଅଛେ। ଇତାର ତୁରନ୍ତ ଯଦି ଇନକ୍ୱାରି ନେଇ କରାଯାଏ ବୋଲେ ଆମେ ଆହୁରି ବହୁତ ଆନ୍ଦୋଳନ କର୍ମୁ, ଆଉ ମାନ୍ୟବର ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ବି ଦାୟର କର୍ମୁ। ଇ ଅଞ୍ଚଳର ଜଳ ବହୁତ ତଲକେ ଗଲା ନା, ଯେନେ 30 ଫୁଟରେ ପାନ୍ ବାହାରୁଥିଲା 300 ଫୁଟରେ ପାନ୍ ନେଇ ବାହାରିବା, ଲୋକମାନେ ଗାଧେଇ ନେଇ ପାର୍ବାର୍, ପିଇବା ଲାଗି ପାନ୍ ନେଇ ମିଳି ପାର୍ବାର୍, ଧୀରେ ଧୀରେ ବହୁତ ଜଳ ସଙ୍କଟ ହେଉଛେ। ଆର୍ ସେ ବନ୍ଦର ଦୁର୍ଗନ୍ଧ ନାଲିମାନେ ଯେହେତୁ ସେନୁ ପଡ଼ିଛେ, ସେଥିର୍ଲାଗି ଏରିଆରେ ରୋଗ ବି ବ୍ୟାପି ଯାଉଛେ।